ଜୟ ଶ୍ରୀରାମ। I Hope ଆପଣ ସବୁ ଭଲରେ ଥିବେ। ଯଦି ଭଲରେ ଥିବେ, କମେଣ୍ଟରେ କହିବାକୁ ଭୁଲିବେନି। ଏବେ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇକି। ତମେ ତ ଥମ୍ବନେଲ୍ ଆଉ ଟାଇଟେଲ୍, ମାନେ ଥମ୍ବନେଲ୍ ଦେଖି ତୁମେ ଜାଣି ଯାଇଥିବ ମୁଁ କାହା ଉପରେ ଭିଡ଼ିଓ କରିବାକୁ ଯାଉଛି। ଆମ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଯିଏକି ଆମ ଭିତରେ ଆଉ ଦୁନିଆ ଭିତରେ ନାହାନ୍ତି। ଦୁନିଆ ଭିତରେ ସିନା ନାହାନ୍ତି, ଆମ ମନ ଭିତରେ ଅଲ୍ ଟାଇମ୍ ଅଛନ୍ତି। ମୁଁ ଏମିତି ଭଡ଼ୁଆ ବିଷୟରେ କଥା ହେବାକୁ ଯାଉଛି। ଏଇ ଭଡ଼ୁଆକୁ ତ ତମେ ଜାଣିଥିବ, ଭୂତ ସଭାପତି। ମାନେ କେତେ କୋଟି ଭୂତ ତା ପାଖରେ ମରଉଛନ୍ତି। ଭାସିଗଲା ସେଇଠୁ। ତାଙ୍କର ଟିକେ ବହି ଖୋଲିବା, ତାଙ୍କ ଗୁଣ ଗାଇବା। ଚାଲ, ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। Audio Jungle. ମୁଁ କହିଦେବାକୁ ଚାହୁଁଛି ମୋ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ କି ମୋ ଭିଡ଼ିଓଟାକୁ ଏବେ ଯେଉଁ ଦେଖୁଛ, କାନରେ ଇୟରକଡ଼ ଦେଇ ଦେଖ କି ଫ୍ୟାମିଲିଠୁ ଦୂରରେ ବସି ଦେଖ। କାହିଁକିନା ଯେଉଁ ସୁଦା ଏଥର ପଡ଼ିଛି, କାନ ଶୁଣିବନି, କାନରୁ ରକ୍ତ ବାହାରିବ। ସେ ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ, ମୋତେ ଦେଖା ହେଲେ ତାଙ୍କ ଆଜ୍ଞା, ତୋ ପାଖକୁ ହ୍ୟୁମାନ ସାଗର ଯାଇ ତୋ ଦେଖା ହେଇଥିଲା, ତୋତେ କହିଲା, "ଭାଇ, ତୁ ଏତେ ଗାଣ୍ଡି ମରା କଥା ଆମକୁ ଆଉ କହନି। କାହିଁକି ନା ଆମେ ଯଦି ଭୂତ ଅଛୁ, ତୋତେ ମିଶିକି ଗାଣ୍ଡି ମାଇଲେ।" ଆପଣ ଦେଖିପାରିଲେ ହ୍ୟୁମାନ ସାଗରଙ୍କୁ, ତାହେଲେ ଆମେ ବି ଦେଖିପାରୁ ନିଶ୍ଚିତ। ଡାକନ୍ତୁ ଏଇଠିକି, ଦେଖିବା। ମିଡିଆ ବାଲାଟା ବଢିଆ କୋଶ୍ଚିନ୍ କରିଛି। ଆମେ ଦେଖିବା ଏବେ ହ୍ୟୁମାନ ସାଗରକୁ। ଚାଲ, ସେ ଭୂତ ସଭାପତି କେଡ଼େ ଗାଣ୍ଡି ମରା ଏଇଠି ଜଣା ପଡିଯିବ, କି ସତରେ ମରା କି କ'ଣ ଏଇଠି ଜଣା ପଡିଯିବ। କହିବେ, ଭୁଲିବେନି ସେ କଥା। ମନେ ଅଛି, 2021 ମସିହା ମାର୍ଚ୍ଚ 28 ତାରିଖ ଦିନ ଭୁବନେ ମାଗିଆ ରାଣ୍ଡ ବେଧେଇ, ତୁ ତ ମାଗିଆ ଡାଇରେକ୍ଟ ଦେଖେଇବୁ, କହିବୁ ଏଠି ଅଛି, ଡାଇରେକ୍ଟ ମାନେ ପୁରା ଲାଇଭରେ ଦେଖେଇବୁ। ମନେ ଅଛି, ସେମିତି ଏମିତି ଘାଞ୍ଚି କଣ ମାଗିଆ? ତ ଘୋଷ୍ଟକୁ ଡାକିଦେବି ଆଉ ଆପଣ ସେଇଠୁ ବାଇଟ୍ସ ନେଇଯିବେ। ତେଣୁ ସେ କହିଲେ, ହଉ। ତୁ ମାଗିଆ ସବୁ ଛୋଡ଼ିଦେବୁ, ସବୁ ଛୋଡ଼ିକି ଆଉ କିଛି ତୁ ରଖିବୁ ନାହିଁ। ମାଗିଆ ଡାକିଦେ। ମାଗିଆ ଯେମିତି ତୁ କହୁଛୁ, ତ ତ ଭୂତ ନୁହଁ ସିଏ, ତୋ ମାମୁଁ ଝିଅ ଭଉଣୀ। ତୁ ଆସ କହିଲେ ସେ ଗାଣ୍ଡି ଗୋଡ଼େଇକି ପଳେଇ ଆସିବେ ମାଗିଆ। अरे बाप रे, ये तो धोती खोल रहा है। ଟ୍ରାନ୍ସଫର୍ମର ଅଛି ପାଖରେ, ସବୁ ଜଳିଯିବ, ସର୍ଟ ସର୍କିଟ୍ ହେବ। ଭୂତମାନେ ଆସିବେ ମାନେ ଘର ଜଳିଯିବ, ବଲ୍ବ ଫ୍ୟୁଜ୍ ହେଇଯିବ, ପଙ୍ଖା ଫ୍ୟୁଜ୍ ହେଇଯିବ, ଗାଡ଼ି ଖରାପ ହେଇଯିବ, ସର୍ଟ ସର୍କିଟ୍ ହେବ ସବୁ। ହଁ ଆଜ୍ଞା, ଯେମିତି ଆମେ ଇଏ ବହୁତ ଫିଲ୍ମ ଦେଖିଦେଇଛି ନା, ଫିଲ୍ମରେ ଯେମିତି ହରର ମୁଭିରେ କେମିତି ମାନେ ଭୂତ ଆସିବ, ଏମିତି ଲାଇଟ୍ସ ବ୍ଲିଙ୍କ ହବ, ମାନେ ଲାଇଟ୍ ବନ୍ଦ ବନ୍ଦ ଅଫ୍ ହବ। ଇଏ ମାଗିଆ ସେଇଟା ଦେଖିଦେଇଛି। ଟ୍ରାନ୍ସଫର୍ମର ପଡ଼ିଯିବ, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିକି ଗଳି ପଡ଼ିବ। ଇଏ ମାଗିଆ ସେଇ ଫିଲ୍ମଟା ବହୁତ ଦେଖିଦେଇଛି। ଏଗୁଡ଼ା ସବୁ ଫିଲ୍ମରେ ଭଲ ଲାଗେ, ରିଅଲ ଲାଇଫରେ ନୁହଁ। ଭୂତ ଆଇଲେ ଏମିତି କିଛି ହୁଏ ହିଁ ନାହିଁ। खत्म हो गया भैया मैटर। ଆମେ ଦେଖିବୁ। ଯଦି ଆପଣ ଦେଖିପାରିଲେ ଆଖିରେ, ତାହେଲେ ଆମେ କାହିଁକି ଦେଖି ନ ପାରିବୁ? अबे जल्दी बोल, कल सुबह पनवेल निकलना है। ଶୁଣନ୍ତୁ, ମୁଁ ଡାକିଦେବି, ଆପଣମାନେ ଦେଖିବେ, ଆପଣମାନେ ଦେଖିବେ। କିନ୍ତୁ ତା ପୂର୍ବରୁ ମୋର ଗୋଟେ ବିଧି ହେଲା। ଏଇମାନଙ୍କୁ କୁହାଯାଏ ମାନେ ଭୂତ ସଭାର ଗାଣ୍ଡି ମରା ଲୋକ। ସେ ଲୋକ କହୁଛି ହ୍ୟୁମାନ ସାଗରକୁ ଡାକ ଡାକ। ଇଏ ମା କିଏ ଖାଲି ତ କଥା ବାହାରେଇବାରେ ଲାଗିଛି ନା। କଥା ନ ବାହାରେଇଲେ ମାନେ ମତେ ମାନେ ଲୋକ ଗାଣ୍ଡି ମାରି ଦେବେ ନାହିଁ। ତୁ ଡାଇରେକ୍ଟ ତ ଭୂତକୁ ଡାକିବୁ ନା ହ୍ୟୁମାନ ସାଗରକୁ ନା। ତ ମା, ଯଦି ମୁଁ ଡାକିଦେଲି କି ନ ଡାକି ପାଇଲି କି ନ ହେଲା, ଲୋକ ତ ମତେ ଗାଣ୍ଡି ମାରିବାକୁ ବଇଛନ୍ତି ନା। ହେଲାଣି, ଏ ଯୋଉ ଟ୍ରାନ୍ସଫର୍ମର ଟା ଅଟୋମେଟିକ ମାନେ ବ୍ରଶ ପଡିଯାଉଛି, କଣ କେମିତି? ଏ ଯୋଉ ବୋକା ଚୋଦା ଯୋଉମାନେ କଲ୍ ଲଗେଇଲା, ମା କିଆ ସ୍କ୍ରିପ୍ଟ ବି ଲେଖିକି ରଖିଛି। ମୁଁ ତ ଏଇଟା ବି ଯଦି କଲ୍ କରିବି, ମତେ ଏଇ କଥା କହିବୁ। ମା କିଆ, ଯାହାର ଯଦି ଇଲେକ୍ଟ୍ରିକ୍ ମାନେ ପ୍ରୋବ୍ଲେମ୍ ଥିବ, ସେ ମା କିଆ ତତେ କାହିଁ କଲ୍ କରିବ? ସେ ଇଲେକ୍ଟ୍ରିକ୍ ମ୍ୟାନକୁ କଲ୍ କରିବ ନା। ତୁ କଣ ଇଲେକ୍ଟ୍ରିକ୍ ମ୍ୟାନ୍ ନା? ମା କିଆ, ଯୋଉଠି ପଇସା ସେଇଠି ଗାଣ୍ଡି। हमारे यहाँ ऐसा ही होता है। ସେ ମନ୍ତ୍ର ପଢୁଛି, ମାନେ କିଛି ଶୁଭା ଯାଉନାହିଁ। ଲାଷ୍ଟକୁ ମାନେ ଯୋଉଟା କ୍ଲିୟର ଶୁଭେନି, ଓମ୍ ସଦ୍ରଭି ଯେମିତି ମାନେ ଶୁଭା ଗଲା ଭଳିଆ ଲାଷ୍ଟକୁ ଗୋଟେ ପଦ କହୁଛନ୍ତି, କ୍ଲିୟର ଶୁଭିବ। ଯୋଉଟା ଲୋକ ଭାବିବେ ଇଏ ତ ମନ୍ତ୍ର କରୁଛି, ଆଉ ଭାବିବେ ପୁରା ମନ୍ତ୍ର କରୁଛି। ଏ ମାଗିଆ ମାଗିଆ, ଆମ ଘରୁ ଭୂତ ଆଇଲା ଦିନ ଗୋଟାଏ ବେଳେ। ଦେଶ ବିଦେଶ ଏତେ ଘଣ୍ଟା ପଳେଇଲା, ୱେଟ୍ କଲି, କାଳେ ହ୍ୟୁମାନ ସାଗର ସାର୍ ଆସିବେ, ମୁଁ ଟିକେ ଦେଖିବି। ହେଲେ ଇଏ ମାନେ ଲୋକଙ୍କୁ ଚୁତିଆ ବନେଇକି ଘାଣ୍ଟା ମାରିଦେଲା। आपको बेवकूफ बनाया। ମାଘା, ଇଏ ବି ମରିଗଲେ ମୁଁ ବି ଦିନେ କହିବି, ମାଘା, ମୁଁ ବି ଗୋଟେ 33 କୋନେ ଭୂତର ରକ୍ଷକ। ମାଘିଆ, ଏ ବୋକା ଚୋଦା ମୋ ପାଖକୁ ଆଇଛି, ମତେ କହିଲା, ଭାଇ, ତମେ ଯୋଉ ମୋ ଉପରେ ଭିଡ଼ିଓଟା କରିନଥିଲ, ମୁଁ ବି ଦେଖି ଦେଇଥିଲି, ସେଇ ଲାଗି ମୁଁ ସୁଇସାଇଡ୍ କରିଦେଲି। ଷଡ଼ଯନ୍ତ୍ରକାରୀର ସମସ୍ତଙ୍କ ନାଁ କହିବେ। ହଁ, ଆମେ ଜାଣିଛୁ କିଏ କିଏ ମାରିଛନ୍ତି, କିଏ ମାରି ନାହାନ୍ତି, କିଏ ସାମିଲ ଅଛନ୍ତି, କିଏ ସାମିଲ ନାହାନ୍ତି। ତୁ ବି ବୋକା ଚୋଦା ଠିକ ସେ ଜାଣିଛୁ। ହେଲେ ମାଗିଆ, ଭ୍ୟୁ ଛାପିଆ ତତେ ଜଣା। ବାସ୍, ଭିଡ଼ିଓ କରି ଏଣ୍ଡ କରିଦେବା, କାହିଁକି ନା ମୁଁ ଏ ଟପିକ୍ ଉପରେ କିଛି ଭିଡ଼ିଓ କରିବାକୁ ଚାହୁଁନଥିଲି, କାହିଁକି ନା ସିଏ ତ ଆମ ଦୁନିଆରେ ଆଉ ନାହାନ୍ତି। ସିଏ ଆର ପାରିକି ଚାଲିଗଲେଣି ହ୍ୟୁମାନ୍ ସାଗର। ଆଉ ମୁଁ ତାଙ୍କ ଉପରେ ଭିଡ଼ିଓ କରିକି କିଛି ରେସ୍ପନ୍ସ ଦେବାକୁ ଚାହୁଁନଥିଲି, କାହିଁକି ନା ଯୋଉଠୁ ଏ ଭଡ଼ୁଆର ଭିଡ଼ିଓ ଆଇଲା, ମୋତେ ଦୁଇ ତିନି ଜଣ କହିଲେ, ଭାଇ, ଆ ଉପରେ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର। ମୁଁ ବାଧ୍ୟରେ କଲି, ମୁଁ ନହେଲେ ଏଇଟା କରିନଥାନ୍ତି। କାହିଁକି ନା ତାଙ୍କୁ କିଏ କିଏ ମାରିଛନ୍ତି, କିଏ ମାରିନାହାନ୍ତି, ଆପଣ ଜାଣିଛନ୍ତି ଆଉ ମୁଁ ଜାଣିଛି। ଏ ଭଡ଼ୁଆ ବୋକା ଚୋଦା କଥା ନ ଶୁଣିବା ଭଲ, ବେଷ୍ଟ ହବ। ଆଉ ତାଙ୍କ ତ ଭାବୁଥିବେ, ମୁଁ ଏତେ ଦିନ ପରେ ଯେଉଁ ଭିଡ଼ିଓ କଲି, ତାଙ୍କର ମରିବା 12 ଦିନ 13 ଦିନ ହେଇଗଲାଣି, ମୁଁ ଆଜି ଭିଡ଼ିଓ କରୁଛି। ମୁଁ ମାନେ ସେମିତି ହେଇଥିଲେ ସେବେଠୁ ଭିଡ଼ିଓ କରିସାରନ୍ତିନି। ମୋର ଏତେ ଇଚ୍ଛା ନଥିଲା ସେ ଭିଡ଼ିଓ କରିବା ପାଇଁ। ମୋତେ ଯେଉଁଠୁ କହିଲେ, ଭାଇମାନେ କହିଲେ, ହେଲା ପରେ ଭିଡ଼ିଓ କର, ଭିଡ଼ିଓ କର, ସେଇ ନେଇ ଭିଡ଼ିଓ କଲି। ଆଉ ଛାଡ଼, ଆଉ ବେଶୀ ଡେରି କରିବାନି, ଆମ ଭିଡ଼ିଓ ଭିଡ଼ିଓ ଏଣ୍ଡ କରିବା। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଏଇ ଭଡ଼ୁଆ ନାଁରେ କିଛି କମେଣ୍ଟ କର। ଆଉ ଆଜି ପାଇଁ ଏତିକି। Take care, bye bye.